ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଗୋଟିଏ ଲଘୁଚାପ, ଯାହାର ପ୍ରଭାବ ନିଶ୍ଚିତ ଓଡ଼ିଶା ଉପରେ ରହିବ। ତେବେ ଜାଣିବା, ଏହା ହେଉଛି ଏକ ଅକ୍ଟୋବର ମାସ, ଯେଉଁ ମାସ କି ବାତ୍ୟା ଋତୁ ଭାବରେ ପରିଚିତ। ଏହି ଋତୁରେ ଅନେକ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହା ଓଡ଼ିଶାକୁ ପ୍ରଭାବିତ କରିଛି। ତେବେ ଯେହେତୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଛି, ଏହି ସମୟରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୁଏ, ତାହା ଭୀଷଣ ବାତ୍ୟାର ରୂପ ମଧ୍ୟ ନିଏ। ସେଥିପାଇଁ ପାଣିପାଗ ବିଜ୍ଞାନୀମାନେ ଏହି ଘୂର୍ଣ୍ଣିବଳୟ ବା ଲଘୁଚାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ତେବେ ପାଣିପାଗ ବିଜ୍ଞାନୀମାନେ ଯାହା ମତାମତ ଦେଇଛନ୍ତି ଏବଂ ଯାହା ସେମାନଙ୍କର ସଦ୍ୟତମ ସୂଚନା ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ। ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଦୀପାବଳି ପରେ ଭିଜିବ ରାଜ୍ୟ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଅଛି। 23 ତାରିଖ, ଅକ୍ଟୋବର 23 ତାରିଖ ମଧ୍ୟରେ ରାତି ଓ ଦିନର ତାପମାତ୍ରା ସ୍ୱାଭାବିକ ରହିବ। ଆସୁଛି ଆଉ ଏକ ଲଘୁଚାପ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଡେଲ ସୂଚିତ କରିଛି, ଯାହା ଅଧିକ ତୀବ୍ରତର ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ବା ଅବପାତ ପାଇଁ ଏକ ଅନୁକୂଳ ପରିବେଶ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ପାଣିପାଗ ବୈଜ୍ଞାନିକ ରାଜଶ୍ରୀଙ୍କର ସୂଚନା ଅନୁଯାୟୀ ଶୁକ୍ରବାର ଓ ଶନିବାର ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିଥିଲା ଏବଂ ଆଜି ଶନିବାର ମଧ୍ୟ ପାଗ ଶୁଖିଲା ରହିବ। ଅକ୍ଟୋବର 20 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଅକ୍ଟୋବର 21 ଓ 22 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। 23 ଅକ୍ଟୋବର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଗାମୀ ଦିନରେ ଏହାର ତୀବ୍ରତା ଓ ଦିଗ ବିଷୟରେ ଅଧିକ ଜଣାପଡ଼ିବ। ତେଣୁ ଲଘୁଚାପ ସୃଷ୍ଟି ହେବା ପରେ ଏହାର ତୀବ୍ରତା ଓ ଗତିପଥ ବିଷୟରେ ସ୍ପଷ୍ଟ ସୂଚନା ପ୍ରଦାନ କରିହେବ। ବର୍ତ୍ତମାନ ପୂର୍ବରୁ କୌଣସି ସଦ୍ୟତମ ସୂଚନା ପ୍ରଦାନ କରିହେବ ନାହିଁ। ଆମେ ପାଣିପାଗର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ଆଶଙ୍କା ରହିଅଛି। ଏହା ଦେଶର ଉପକୂଳ ଅତିକ୍ରମ କରି ବାଂଲାଦେଶ ଆଡ଼କୁ ମୁହାଁଇବ କି ନାହିଁ, ତାହା ଆଗକୁ ଜଣାପଡ଼ିବ। ଯେହେତୁ ଅକ୍ଟୋବର ମାସ, ଏହା ବାତ୍ୟା ଋତୁ, ଏହି ସମୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲେ ତାହା ବାତ୍ୟାର ରୂପ ନିଏ। ସେଥିପାଇଁ ସମସ୍ତଙ୍କ ମନରେ ଏକ ଭୟ ରହିଛି। ତେଣୁ ପାଣିପାଗ ବିଜ୍ଞାନୀମାନେ ସେଥିପାଇଁ ଏହି ଲଘୁଚାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଲଘୁଚାପଟି ସୃଷ୍ଟି ହେବା ପରେ ଏହା କେତେ ତୀବ୍ରତା ହେବ, ଏହା କେଉଁ ଆଡ଼କୁ ମୁହାଁଇବ, କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ସେ ସମ୍ବନ୍ଧରେ ସଠିକ୍ ତଥ୍ୟ ମିଳିପାରିବ। ତେବେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିଛି। ବିଭିନ୍ନ ସ୍ଥାନକୁ ପାଣିପାଗ ବିଭାଗର ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଅଛି। ତେବେ ଆମେ ଏଇଭଳି ଭାବରେ ପାଣିପାଗର ସ୍ଥିତି ସମ୍ବନ୍ଧରେ ଜାଣିବା ପାଇଁ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ। ପରବର୍ତ୍ତୀ ସୂଚନା ଆମର ଯାହା ହସ୍ତଗତ ହେବ, ତାହା ଆମେ ଆପଣମାନଙ୍କ ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ଯଦି ବଙ୍ଗୋପସାଗରରେ ଲଘୁଚାପ ବାତ୍ୟାର ରୂପ ନିଏ, ସେ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନେ ଯଦି ସଦ୍ୟତମ ସୂଚନା ପ୍ରଦାନ କରନ୍ତି, ତାହେଲେ ଆମେ ଆପଣମାନଙ୍କର ଅବଗତି ନିମନ୍ତେ ତାହା ସର୍ବପ୍ରଥମେ ନିଶ୍ଚିତ ଜଣାଇବୁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।